Welcome back to my channel Priyadarshini Sahu. How are you guys? I hope all are doing great. ଆମର ଆଣ୍ଟି ପଳେଇ ଆସିଛନ୍ତି ମୋ ପାଖକୁ ସାବିତ୍ରୀରେ ଫେସିଆଲ୍ କରିବା ପାଇଁ, ବ୍ଲିଚ୍ ଆଉ ଫେସିଆଲ୍ କରିବା ପାଇଁ। ଆଣ୍ଟି, କେଉଁ ଫେସିଆଲ୍ କରିବ? ଲୋଟସ୍ ଫେସିଆଲ୍ କରିଦେବି ତ? ଆଣ୍ଟିଙ୍କର ଏବେ ଲୋଟସ୍ ଫେସିଆଲ୍ଟା ମୁଁ ଟ୍ରାଏ କରିବି। ତ ଆଣ୍ଟି ଆଇବ୍ରୋ କରିବେ, ଫେସିଆଲ୍ କରିବେ ଆଉ ବ୍ଲିଚ୍ କରିବା ପାଇଁ ଆସିଛନ୍ତି ମୋ ପାଖକୁ। ତ ତାଙ୍କର କାମ ଏବେ ଷ୍ଟାର୍ଟ କରୁଛି ମୁଁ। ଅନଲାଇନରେ କୁର୍ତ୍ତି ଗୋଟେ ମଗେଇଛି। କଣ କହିଲ, 116 ଟଙ୍କା। ଅଙ୍କଲ ଯୋଉ ଚିଠିରେ ଏତେ କମ୍ ଟଙ୍କିଆ କୁର୍ତ୍ତି ମଗେଇ ପିନ୍ଧୁଛ ତ? କଣ ଦରକାର? ଅନଲାଇନ୍ ଆଣ୍ଟି, ଗୋଟେ ଜିନିଷ ଅନଲାଇନ୍ କଣ କଲେ, ତମେ ମୋବାଇଲରେ ରଖିବ ମାନେ ସେ ଆପ୍ ତମକୁ ସବୁବେଳେ ଇଚ୍ଛା ହବ। ସବୁବେଳେ ମୁଁ ଗାଳି ଖାଉଛି ସେଇଥିପାଇଁ। କୁଆଡ଼େ ଯିବାକୁ ନାହିଁ, ଖାଲି ଘରେ ବସିବା କଥା। ହଁ, ଅନଲାଇନ୍ ରହିଲା ମାନେ ତ ଆମର ତ ଡେଲି ମଗା ହେଉଛି ଆଉ ଡେଲି, ବିଶ୍ୱାସ କର, ବାହାର ତ ଦେଖିପାରୁଥିବେ, ଏବେ ଆଣ୍ଟିଙ୍କର ମାସ୍କ ଲଗେଇ ଦେଇଛି ଆଉ ବେକରେ ବ୍ଲିଚ୍ ବି ଲଗେଇ ଦେଇଛି। ତାକୁ ଟିକେ ସମୟ ଛାଡ଼ିବି, ତାପରେ ୟାକୁ କ୍ଲିନ୍ କରିବି, ତାପରେ ଆଣ୍ଟିଙ୍କର ହେଇଯିବ ଲୋଟସ୍ ଫେସିଆଲ୍। ଫାଇନାଲି ଆଣ୍ଟିଙ୍କର ସରିଲା ଫେସିଆଲ୍। ଆଣ୍ଟିଙ୍କ ଫେସ୍ କେତେ ଗ୍ଲୋ କରୁଛି। ଆଣ୍ଟି, କେମିତି ଲାଗିଲା ଫେସିଆଲ୍ଟା? ଲାଗିଛି ବଢିଆ ଦେଖିବାକୁ। ହଁ, ତ ଏବେ ଆଣ୍ଟିଙ୍କର ଫେସିଆଲ୍ ଖତମ। ମୋର ସନ୍ଧ୍ୟାବେଳର ପ୍ରୋଗ୍ରାମ୍ ଟିକେ ଅଛି ଯିବାର। ଆଉ ତ ଏବେ ଗାଇଜ୍, ମୁଁ ବାହାରିଲି। ଆମ ମିକୁଇଦିଙ୍କ ଝିଅର ବର୍ଥଡେ ଅଛି। ଆର ବର୍ଷ ଡାକିଥିଲେ, ମୁଁ ଯାଇନଥିଲି। ଏ ବର୍ଷ ତାଙ୍କ ଝିଅ କାଲି ରାତି 12ଟାରେ ମୋତେ ଭଏସ୍ ମେସେଜ୍ ଏତେ ସାରା ପଠେଇଛି, "ମାମା ଦିଦି, ତୁମେ ଯେମିତି ହେଲେ ବି ଆସିବ।" ଏତେ ଭଲ ପାଏ ମୋତେ ସେ ଛୁଆଟା। ତ ସେଥିପାଇଁ ଯାଉଛି, ତା ବର୍ଥଡେ ଅଛି। ତ ତା ବର୍ଥଡେ କେମିତି କ'ଣ ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ନା। ତୁ ଆଜି କେତେ ଖୁସି ଅଛୁ ବର୍ଥଡେରେ? ତମେ ଭିଡିଓ କରୁଛ, ମୁଁ ଜାଣିଛି। କ'ଣ, କେତେ ଖୁସି ଅଛୁ କହ। ନାଇଁ, ତମେ ଭିଡିଓ କରୁଛ କାହିଁକି? କାହିଁ କହିବୁନୁ? ହଁ। ଭିଡ଼ିଓ କଲେ କହିବୁନୁ? ଆଉ ତୁ ମୋତେ ଭଲ ପାଉନା, ଭଲ ପାଉନି? ମୁଁ ତ ବର୍ଥଡେରେ ଆଇଛି, ତୁ ଖୁସି ନା ଖୁସି ନୁହଁ? ବହୁତ ଖୁସି। ଆର ବର୍ଷ ଆସିନଥିଲି, ମୋ ଉପରେ ରାଗିଥିଲୁ ନା? ମୋ ଉପରେ ରାଗିନଥିଲୁ? ଆଉ ଏଇ ବର୍ଷ ଆସିଛି, ଖୁସି ହେଇଛି ନା ନାଇଁ? ହାଁ, ମୋତେ ଏତେ ଦିନ ପରେ ଦେଖିଲୁ, 2 ବର୍ଷ ପରେ। ମୁଁ ବି ବହୁତ ଖୁସି ହେଲି, ମୋ ଧନକୁ ଏତେ ଦିନ ପରେ ଦେଖିଲି। ସୋ ଫାଇନାଲି ଗାଇଜ୍, ମୁଁ ଆସିକି ଏବେ ଘରେ ପହଞ୍ଚିଲି। ମୁଁ ଗଲାବେଳକୁ ଶ୍ରୀର କେକ୍ କଟିଂ ସରିଯାଇଥିଲା। ଆଉ ତ ତାକୁ ମୁଁ ବହୁତ ଗେଲ କରିକି ଆସିଛି। ବହୁତ 2 ବର୍ଷ ପରେ ତାକୁ ମୁଁ ଦେଖିଲି। ଆଉ ମିକୁନିଙ୍କ ଘରେ ଚିକେନ୍ ବିରିୟାନୀ କରିଥିଲେ ବର୍ଥଡେରେ। ତ ଚିକେନ୍ ବିରିୟାନୀ ମୁଁ ଆଉ ଦାଦା ଯାଇଥିଲୁ, ଖାଇକି ଆସିଲୁ ଚିକେନ୍ ବିରିୟାନୀ। ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ମମି ବାଟରେ ଫୋନ୍ କଲା, ଭୋକ ଲାଗୁଛି, କ'ଣ ଗୋଟେ ଖାଇବ ନାଇଁ। ସେମାନେ ଦୁଇ ଜଣ ଯାକ ମା ପୁଅ ଯାଇଥିଲେ ମାର୍କେଟ କ'ଣ ଆଣିବା ପାଇଁ, ପୁଅର ତା ଗଞ୍ଜି ଆଣିବାକୁ ଯାଇଥିଲା। ମାର୍କେଟ ସାବିତ୍ରୀ ପାଇଁ ଏତେ ଭିଡ଼, ମାନେ ଗାଡ଼ି ପଶିବାକୁ ଜାଗା ନାହିଁ, ମାନେ ରୋଡ଼ ପୁରା ଜାମ୍। ଗାଡ଼ି ଟିକେ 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 କରି ଯାଉଛି। ଆଉ ଯେଉଁଟା ଗଳିକନ୍ଦି ବାଟ, ଯେଉଁମାନେ ଜାଣିଛନ୍ତି, ସେ ଗଳିକନ୍ଦି ବାଟ ବି ପୁରା ରାସ୍ତା ଜାମ୍, ଗାଡ଼ି ଟୋଟାଲ ଚାଲୁନି। କେତେ କଷ୍ଟରେ ମା ପୁଅ ଛାଟି ପିଟି ହେଇକି ଯାହା କିଣିବାକୁ ଯାଇଥିଲେ, ନ କିଣିକି ଛାଟି ପିଟି ହେଇକି ପଳେଇ। ମାନେ ଆମେ ଶ୍ରୀ ଘରୁ ଆସି, ମାନେ ମିକୁଦିଙ୍କ ଘରୁ ଆସିନୁ, ସିଏ ବାଟରୁ ଫୋନ୍ କରି କହୁଛନ୍ତି, "କ'ଣ ଟିକେ ଖାଇବା, ଯଦି ଆସୁଛୁ କ'ଣ ଟିକେ ଖାଇବା ଧରିକି ଆ।" ମୁଁ କହିଲି, "କ'ଣ ନେବି କହୁନ?" ନା, "ନାଇଁ, ତୋ ଇଚ୍ଛା, ତୁ ତୋ ମନ ଇଚ୍ଛା, ତୁ ଯାହା ଆଣିବୁ ଆମେ ଖାଇବୁ।" ମୁଁ କହିଲି, "ତାହେଲେ ମୁଁ ବିଷ ନେଇଯାଉଛି।" ନା, "ହଁ, ବିଷ ଆଣିବି, ଖାଇଦେବୁ।" ତ ସେଇଆ ଭାବିଲି, କ'ଣ ଗୋଟେ ନେଇକି ଯିବି। ଘୁଗୁନି ଦେଖିଲି ନେବି ବୋଲି, ଘୁଗୁନି ନଥିଲା। ଆଉ ଭାବିଲି ଗୁପଚୁପ୍ ନେବି, ଯେଉଁ ଟୋକାଠୁ ଗୁପଚୁପ୍ ଖାଏ ମମି, ସେ ସିଏ ବି ନଥିଲା। କ'ଣ କରିବି, କ'ଣ କରିବି, ପୁଣି ଏଠୁ ଲଙ୍କା ଚପ୍ ଆଉ କଟଲେଟ୍ ମିଶେଇକି ଏମିତି ନେଇକି ଆସିଲି। ମା ପୁଅ ଏବେ ବସିକି ଖାଉଛନ୍ତି। ତ ମୁଁ ଆସିକି ଏପଟ ପାର୍ଲର ରୁମ୍ରେ ଅଛି। ତ ସେଇଆ, ଆପଣମାନଙ୍କଠୁ ବିଦାୟ ନେଉଛି। ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ।